ଆଜି ହେଉଛି ଜାଗର ଯେଉଁ ଯେଉଁଠି ନା କେଉଁଠି ନା କେଉଁଠି ଆଜି ସମସ୍ତ ଶୈବପୀଠ ଗୁଡ଼ାକରେ ଆଜି ଭିଡ଼ ରହିଥାଏ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନକୁ କହିବି। ଆମେ ଅଛୁ ଆଜି ଯେଉଁ ଦେବଗଡ଼ ରହିଛି, ପୁରାତନ ଶୈବପୀଠ ଝାଡ଼େଶ୍ୱର ମନ୍ଦିର ରହିଛି। ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି ଆସ୍ତେ ଆସ୍ତେ, ତ ଲୋକ ଏଠାରେ ଲୋକଙ୍କ ପାଇଁ ଭକ୍ତଙ୍କ ପାଇଁ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ପ୍ରଶାସନ ପକ୍ଷରୁ ହେଉ ମନ୍ଦିର ଟ୍ରଷ୍ଟ ପକ୍ଷରୁ ହେଉ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଯେ ମନ୍ଦିର ଟ୍ରଷ୍ଟର ଅଛନ୍ତି ସଦସ୍ୟ, ଆଜ୍ଞା କ'ଣ ଆଜି ଲୋକଙ୍କ ଆଜି ହେଉଛି ମହାଶିବରାତ୍ରି, କ'ଣ ସବୁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ଜୟ ବାବା ଝାଡ଼େଶ୍ୱର, ଆଜି ହେଉଛି ମହାଶିବରାତ୍ରି, ଆଜି ହେଉଛି ଏକ ପବିତ୍ର ଦିନ। ଏଠି ଏଇ ବାବା ଝାଡ଼େଶ୍ୱର ମନ୍ଦିରଙ୍କର ମନ୍ଦିର ପରିସରରେ ହଜାର ହଜାର ଭକ୍ତ ଏଠି ବାବାଙ୍କ ଦର୍ଶନ ଲାଭ କରିଥାନ୍ତି। ଆଜିର ଦିନରେ ଆମେ ପରିଚାଳନା କମିଟି ତରଫରୁ, ବାବା ଝାଡ଼େଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଲାଭ କରିବେ ସେଥିପାଇଁ ବ୍ୟବସ୍ଥା କରାହୋଇଛି। ଏବଂ ବିଶେଷ କରି ପାନୀୟ ଜଳ ବ୍ୟବସ୍ଥା ଏବଂ ଗାଡ଼ି ପାର୍କିଂ ତାର ମଧ୍ୟ ସୁବିଧା କରାହୋଇଛି। ଏବଂ ସନ୍ଧ୍ୟାରେ ଆଜ୍ଞା ଯେଉଁ ମହାଦୀପ ଉଠିବା ଯେଉଁ ସମୟ ରହିଛି, କେତେବେଳୁ ସମୟ ନିର୍ଘଣ୍ଟ କରାହୋଇଛି? ଆଜ୍ଞା ରାତ୍ର ଠିକ୍ ଦଶ ଘଟିକା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା ଧାର୍ଯ୍ୟ ସମୟ ଧାର୍ଯ୍ୟ କରାହୋଇଛି। ପାଖରେ ଯେଉଁ ଟ୍ରଷ୍ଟ ପକ୍ଷରୁ କଥା କହୁଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଜ୍ଞା ଆଜି କେତେବେଳୁ ଆପଣ ଆସିଲେ, କେତେବେଳୁ ଦର୍ଶନ କଲେ? ଆମେ 6ଟାରୁ ଆସିଛୁ ମନ୍ଦିରକୁ, ସବୁ ଜିନିଷ ତିଆରି ହୋଇଥିଲାଣି। ଆମେ ଆସିବା ଆଗରୁ ମନ୍ଦିର ସବୁ ସଫା ସୁତୁରା ହୋଇକି ମହାପ୍ରଭୁଙ୍କ ପୂଜା ହୋଇଥିଲାଣି, ମହାପ୍ରଭୁଙ୍କ ପୂଜା ହୋଇଥିଲାଣି, ସବୁ ଦର୍ଶନ କରିକି ଯାଉଛନ୍ତି ଭକ୍ତମାନେ, ଆମେ ବି ଦର୍ଶନ କଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।